ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆମେ ଆଜି ମାଛର ସମ୍ପୂର୍ଣ୍ଣ ଅଲଗା ଓ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା। ଆସନ୍ତୁ ଆମେ ଜାଣିବା ଏହାକୁ ତିଆରି କରିବାର ପ୍ରଣାଳୀ। ନେଇଛି ମାଛ ଚାରୋଟି, ଆଳୁ 3ଗୋଟି, କଦଳୀ 2ଟି। ଏଠି ମସଲା ପାଇଁ ନେଇଛି ପିଆଜ 3ଟି, ରସୁଣ, ଅଦା, ଟମାଟୋ 1। ଏଠି ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଜିରା, ଧନିଆ, ଗରମ ମସଲା, ଲଙ୍କା ଗୁଣ୍ଡ 1 ଚାମଚ। ଏଠି କିଛି ଲୁଣ ଆଉ ତେଲ। ମସଲାଟି ହେଇ ଆସିଲାଣି, ଏଥର ଆମେ ମାଛ ପକାଇବା। ଦେଖନ୍ତୁ କଦଳୀ ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ମସଲା ବି ହେଇ ଆସିଲାଣି, ଆମେ ଏଥିରେ ପକାଇଦେବା।